ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି। ଏ ବର୍ଷ ନବମ ସ୍ଥାନରେ ଥିବା ଯୋଗୁଁ ଧନଧାନ୍ୟ ଭୋଗୀ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, କର୍ମକ୍ଷେତ୍ରରେ ସମ୍ମାନିତ, ବିଦେଶ ଯାତ୍ରା, ପରିଭ୍ରମଣ, ତୀର୍ଥାଟନ ଏବଂ ବିଶେଷ କରି ଦେବ କୌଣସି ମନ୍ଦିର ମାଳିନୀ କ୍ଷେତ୍ରରେ କିଛି ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ କରି ଆପଣ ସାମାଜିକ ପ୍ରତିଷ୍ଠାରେ ମଧ୍ୟ ଚର୍ଚ୍ଚାରେ ରହିପାରିବେ। ତଥାପି ଦେଖିବାକୁ ଗଲେ ମୋଟାମୋଟି ଭାବରେ ବୃଷ ରାଶି ପାଇଁ ଏ ବର୍ଷଟି ଅନେକାଂଶରେ ଶୁଭଫଳ ରହିଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିଛି। ତେବେ କ'ଣ କଲେ ଆହୁରି ଶୁଭଦାୟକ ରହିବ, ସେ ବିଷୟରେ ଆମକୁ କହିବେ ଜୟନ୍ତୀ ମହାପାତ୍ର ମହୋଦୟା। ବୃଷ ରାଶି, କୁଇନ୍ ଅଫ୍ କପ୍ସ ଆସୁଛି। ଆପଣ ଏହି ବର୍ଷ ପରିବାରର ସୁଖ ଶାନ୍ତି ପାଇଁକି ଆପଣ ଗୁଡ଼ କ୍ଷୀରି ପୂର୍ଣ୍ଣିମାରେ କରନ୍ତୁ। ବିଦ୍ୟାରେ ସଫଳତା ହେବା ପାଇଁକି ଆପଣ ଗଣେଶ ଭଗବାନଙ୍କୁ ବିଦ୍ୟାର୍ଥୀମାନେ ପୂଜା କରନ୍ତୁ, ଓಂ ଗଂ ଗଣପତି ନମ ଜପ କରନ୍ତୁ। କ୍ୟାରିୟରକୁ ସୁନ୍ଦର କରିବା ପାଇଁ, କ୍ୟାରିୟର ଉନ୍ନତି ହେବା ପାଇଁକି ଆପଣ ଲୁହା କଣ୍ଟା ବା ଡଙ୍ଗାର କଣ୍ଟାର ମୁଦି କରିକି ଶନିବାର ଦିନ ଧାରଣ କରନ୍ତୁ। ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଅର୍ଥ ପାଇଁକି ଆପଣ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ, ଗୋ ସେବା କରନ୍ତୁ, ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, ଅଫିସରେ ଘରେ ଝୁଣା ଧୂପ ଇଏ ଦିଅନ୍ତୁ, କିଛି ଦାନ କରନ୍ତୁ। ତା ସହିତ ଶ୍ରୀ ସୁକ୍ତମ ପାଠ ରେଗୁଲାର କରନ୍ତୁ। ଆପଣ ଓଫେଲ ଧାରଣ କରନ୍ତୁ, ଶୁକ୍ରବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ଲଗ୍ନମାନଙ୍କ ସମ୍ପର୍କରେ, ସେ ବିଷୟରେ କହିବେ ନିରଞ୍ଜନ ମହାପାତ୍ର ସାର୍। ଯେଉଁମାନଙ୍କର ବୃଷ ଲଗ୍ନ, ସେମାନେ ଉଚ୍ଚାଭିଳାଷୀ, ସ୍ପଷ୍ଟବାଦୀ, କ୍ଷଣକୋପୀ ଏବଂ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଯତ୍ପର ନାସ୍ତି ଉଦ୍ୟମ କରିଥାନ୍ତି। ତାଙ୍କର ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ପଞ୍ଚମାଧିପତି ହେଉଛନ୍ତି ବୁଧ, ନବମାଧିପତି ହେଉଛନ୍ତି ଶନି। ଯଦି ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତି, ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣ କାଳୀ ଦର୍ଶନ କରନ୍ତି, ବିଶେଷ କରି ସତ୍ୟ, ନ୍ୟାୟ, ଧର୍ମକୁ ଆଶ୍ରୟ କରି ଚଳନ୍ତି, ଏ ବର୍ଷ ସେମାନଙ୍କ ପାଇଁ ପ୍ରଗତି ଆଣିଦେବ। ଯଦି ରତ୍ନ ଧାରଣ କରିବାକୁ ଚାହୁଁଥାନ୍ତି, ତାହେଲେ ପାନ୍ନା କିମ୍ବା ନୀଲମ ଧାରଣ କରନ୍ତୁ। ଦେଖିବେ ଜୀବନ ସରସ, ସୁନ୍ଦର, ମଧୁମୟ ହେବ। ବହୁତ ସୁନ୍ଦର କଥା କହିଲେ। ବର୍ତ୍ତମାନ ଜାଣିବା ବୃଷ ରାଶି ସହିତ ସଂଲଗ୍ନ ନକ୍ଷତ୍ରମାନଙ୍କ ସମ୍ପର୍କରେ, ସେ ସମ୍ପର୍କରେ ଆମକୁ କହିବେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ମହୋଦୟ। ବୃଷ ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହିଛି। 3/2 କୃତିକା ନକ୍ଷତ୍ର। ଏ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସ୍ପଷ୍ଟବାଦୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି। ଏ ବର୍ଷ ଯଦି ଆମେ ବର୍ଷଫଳ ଦେଖିବା, ଏମାନଙ୍କ ପାଇଁ ସାମାନ୍ୟ ସ୍ୱାସ୍ଥ୍ୟର ବ୍ୟତିକ୍ରମ ଛାଡ଼ିଦେଲେ ଅନ୍ୟ ସମସ୍ତ କ୍ଷେତ୍ରରେ ଏମାନେ ସଫଳତା ପାଇପାରିବେ। ତ ଦେଖିବା ପରବର୍ତ୍ତୀ ନକ୍ଷତ୍ର ରୋହିଣୀ ନକ୍ଷତ୍ର। ଏ ନକ୍ଷତ୍ରର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ତେଣୁ ନିଶ୍ଚିତ ଭାବରେ ଏମାନେ ମାନସିକ ସ୍ତରରେ ଅତ୍ୟନ୍ତ ଥଣ୍ଡା ଥାନ୍ତି ବା ଏମାନେ ମଜା କାମ କରନ୍ତି, ଭାବି ଚିନ୍ତି କରନ୍ତି, ଅନ୍ୟମାନଙ୍କୁ କ୍ଷତିରେ ପକାଇବାକୁ ବିଶେଷ ଭାବରେ ଚାହାନ୍ତି ନାହିଁ କି ନିଜର କ୍ଷତି ହେବାକୁ ମଧ୍ୟ ଦିଅନ୍ତି ନାହିଁ। ଏ ରାଶିର ଏ ନକ୍ଷତ୍ରର ବ୍ୟକ୍ତିମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଦେଖିବା ନିଶ୍ଚିତ ଭାବରେ ଅର୍ଥ ଲାଭର ଯୋଗ ରହିଅଛି। ବର୍ଷର ଶେଷ ଆଡ଼କୁ ଭୂମି ଲାଭର ଯୋଗ ମଧ୍ୟ ରହିଅଛି। ଦେଖିବା ପରବର୍ତ୍ତୀ ନକ୍ଷତ୍ର ମୃଗଶିର ନକ୍ଷତ୍ର। ଏ ନକ୍ଷତ୍ରର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଏମାନେ ସାମାନ୍ୟ କ୍ଷଣକୋପୀ ହୋଇଥାନ୍ତି, ସାଙ୍ଗେ ସାଙ୍ଗେ ବଦ୍ରାଗୀ ଯେଉଁ କୁହାଯାଏ ଆମର, ସେଟା ସେ ବଦ୍ରାଗୀ ହୋଇଥାନ୍ତି। ତେଣୁ ଏଇ ଯଦି ବଦ୍ରାଗୀ ଜିନିଷକୁ ସେମାନେ ନିଜର ଆୟତରେ ରଖିପାରିଲେ, ଏ ବର୍ଷ ନିଶ୍ଚିତ ଭାବରେ ସେମାନେ ଶୁଭ ଫଳ ପାଇପାରିବେ। ବର୍ଷଟି ତାଙ୍କ ପାଇଁ ମଧ୍ୟମ ଧରଣର ରହିଅଛି।